ଦୁଶ୍ମନ ସଟିଲା ସୋମବାର ଶପଥ ନେଇ ସମୟ ଆସିଲା। ନୂଆ ମନ୍ତ୍ରୀଙ୍କ ନାଁକୁ ନେଇ ଏବେ ଯାଏଁ ବି ବାହାରି ପାରିଲାନି ନିର୍ଯାସ। ଲବିରେ ଅନେକ ନେତା, ପାୱାର କରିଡରରେ ଜୋରଦାର ମାନସ ମନ୍ଥନ। ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ସମୟ ନିର୍ଘଣ୍ଟ ପରେ ଚାରିଆଡ଼େ ଭିନ୍ନ ଭିନ୍ନ ଚର୍ଚ୍ଚା। କ'ଣ ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ, କେଉଁ ନିଷ୍ପତ୍ତି ନେବେ ନବୀନ, ମନ୍ତ୍ରିମଣ୍ଡଳରୁ ଆଉ କେହି ପଡ଼ିବେ କି ବାଦ, କେଉଁମାନଙ୍କୁ କରାଯିବ ସାମିଲ, ଦକ୍ଷତା ଅଭିଜ୍ଞତା ଆଧାରରେ ଚୟନ କରାଯିବ ନା ଅନୁଗତ୍ୟଙ୍କୁ ମିଳିବ ଅଗ୍ରାଧିକାର, ଶପଥ ବେଳେ କେତେବେଳେ କାହାକୁ ଆସିବ କଲ୍, ଏସବୁକୁ ନେଇ ବିଜେଡି ବିଧାୟକଙ୍କ ହାର୍ଟବିଟ୍ ବି ବଢ଼ିବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ଶଙ୍ଖ ଶିବିରରୁ ଘୋଷଣା କରାଯାଇପାରେ ନୂଆ ମନ୍ତ୍ରୀଙ୍କ ନାଁ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଜେଡି କ୍ୟାମ୍ପ। ସୂଚନା ଅନୁଯାୟୀ ନୂଆ ମନ୍ତ୍ରୀ ହେବାକୁ ଯାଉଥିବା କିଛି ନେତାଙ୍କୁ ରାଜଧାନୀ ନ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁ ରେସ୍ରେ ଅଛନ୍ତି ବିଧାୟକ ଦେବୀ ମିଶ୍ର, ଲତିକା ପ୍ରଧାନ, ରୁଦ୍ରପ୍ରତାପ ମହାରଥୀ ଓ ବିକ୍ରମ ପଣ୍ଡାଙ୍କ ଭଳି ନେତା, ସେହିପରି ଦୀପାଲି ଦାସ, ପ୍ରସାଦ ମୁଦୁଲି, ବିକ୍ରମ ଆରୁଖ, ସୁଶାନ୍ତ ସିଂ ଓ ଶାରଦା ନାୟକଙ୍କ ଭଳି ନେତା ବି ମନ୍ତ୍ରୀ ହେବା ଲାଗି ବେଶ୍ ଆଶାବାଦୀ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟବସ୍ତୁ, ସିଏ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ, ସେ ବାବଦରେ ଅଧିକ ଚର୍ଚ୍ଚା କରିବା ଉଚିତ ନୁହେଁ। ମାନ୍ୟବର ମୁଖ୍ୟ ଡିସ୍କ୍ରିପ୍ସନ୍, ତେଣୁକରି ଯିଏ ବି ହେଉ ଯେତେବେଳେ ହେଉ ରାଜ୍ୟର, ଆମେ ନିଶ୍ଚିତ ରାଜ୍ୟର ପାଇଁ କାମ କରିବା ଏବଂ ଯେଉଁ ଅଞ୍ଚଳ ପାଇଁ ନିର୍ବାଚନ ସେ ଅଞ୍ଚଳ ପାଇଁ କାମ କରିବା ଏବଂ ମାନ୍ୟବର ମୁଖ୍ୟଙ୍କ ସହିତ ରହିକରି କାମ କରିବା ଦରକାର। ସେପଟେ ନଜର ପକାନ୍ତୁ କେଉଁମାନେ ରହିଛନ୍ତି ପରବର୍ତ୍ତୀ ବାଚସ୍ପତି ହେବା ଦୌଡ଼ରେ। ନିରଞ୍ଜନ ପୂଜାରୀ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର ଓ ପ୍ରଦୀପ ଆମତଙ୍କ ଭଳି ନେତାଙ୍କ ଭିତରୁ କାହାକୁ ପରବର୍ତ୍ତୀ ବାଚସ୍ପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଉଷା ଦେବୀ କିମ୍ବା ସ୍ନେହାଙ୍ଗିନୀ ଛୁରିଆଙ୍କ ଭିତରୁ କାହାକୁ ବାଚସ୍ପତି କରି ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳିପାରନ୍ତି ବୋଲି ଚର୍ଚ୍ଚା ଲାଗିଛି। ତେବେ ରେସ୍ରେ ଆଗରେ ଥିବା ଦେବୀ ମିଶ୍ର ଅମଙ୍ଗ ହେବା ପରେ ଶଶି ବେହେରାଙ୍କ ନାଁ ଗୋଟିଏ ପ୍ରକାର ଚୂଡ଼ାନ୍ତ ହୋଇଥିବା କୁହାଯାଉଥିଲା, କିନ୍ତୁ ଶଶି ବୋହୂଙ୍କ ବିବାଦରେ ଛନ୍ଦି ହେବା ପରେ ଉଷା ଦେବୀ କି ପ୍ରଦୀପ ମାଆଙ୍କ ଭିତରୁ କେହି ବାଚସ୍ପତି ହୋଇପାରନ୍ତି ବୋଲି କୁହାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ ସେଇଦିନ ମନ୍ତ୍ରିମଣ୍ଡଳ ହେବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ତାକୁ ବାଚସ୍ପତି ନିଯୁକ୍ତ କରିବେ। ବର୍ତ୍ତମାନ ସ୍ୱାସ୍ଥ୍ୟ, ଶ୍ରମ ଓ ଗଣଶିକ୍ଷା ବିଭାଗ ଖାଲି ପଡ଼ିଥିବା ବେଳେ ଏବେ ଏହି ତିନି ଶୂନ୍ୟ ସ୍ଥାନ ପୂରଣ କରାଯିବ ନା ଆଉ କାହାକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଆସିବ ତାକୁ ନେଇ ଏବେ ବି ସଂଶୟ ଲାଗି ରହିଛି। ଏସବୁ ଭିତରେ ନିର୍ବାଚନକୁ ଖୁବ୍ କମ୍ ଦିନ ଥିବାରୁ ବିଜେଡି ସୁପ୍ରିମୋଙ୍କ ପାଇଁ ମନ୍ତ୍ରିମଣ୍ଡଳ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଭାବିତ ହୋଇଥିବା ଦଳର ମହିଳା ଭୋଟ ବ୍ୟାଙ୍କ, ଜିଲ୍ଲା ସଂଗଠନରେ ଫାଟ ଓ ଅସନ୍ତୁଷ୍ଟକୁ ଆଖି ଆଗରେ ରଖିକି ହିଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।